ତାଙ୍କର ଘର ଲୋକ ଆମକୁ କହିଲେ କହିଲେ ଆସ ଆକ୍ସିଡେଣ୍ଟ ହେଇଛି ଆଉ କେଉଁଠି ବାଜିଛନ୍ କି ଡାକ୍ତରଖାନା ନେଇଯିବ ତ ଆମେ ସେଇ ହିସାବରେ ଏତେ ଇଏ କହିନି ଠିକ୍ ଅଛନ୍ ବୋଧେ ଦେଖିଲା ବେଳେ ଆସିକି ଦେଖୁଛନ୍ତି ଡେଥ୍ ହେଇଯାଇଛି ଭାଇ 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 ଆମର ତ କହି କାଟିବାର 700 ଟଙ୍କା ସିଲେଇ ବିନା ସିଲେଇ ଖାଲି କାଟିବାଟା ଆମକୁ ଥାନାବାଲା ଦେଉଛନ୍ତି 700 ଟଙ୍କା ଏଗାର ଫିଙ୍ଗି ଦେଉଛନ୍ତି ନେଇଯାଉ ଫିଙ୍ଗି ଦିଅ ଭାଇ ସେମାନେ ଯେଉଁ ଉଠେଇକି ଆଣୁଛନ୍ତି ସେମାନେ ଫିଙ୍ଗିନି ଆଉ ସିଲେଇ କରିବିନି 700 ଟଙ୍କା ଦିଅ ନେଇଯାଉ ନହେଲେ ଟୋଟାଲ୍ ମୁଁ ସବୁ ଜିନିଷ ତ ଦେଲି ଆହୁରି ଜରି ବି ଦେଲି ଟୋଟାଲ 1200 ଟଙ୍କା ଦିଅ ସିଲେଇ ବାବଦରେ ଆଉ କାଟିବା ବାବଦରେ ସବୁ 1200 ଟଙ୍କା ସେମିତି ସିଏ କହିଦେଇଥିଲା 2000 ଟଙ୍କା ଖର୍ଚ୍ଚ 2000 ଟଙ୍କା କେତେ ଦିନଟା ଦରକାର ନାହିଁ ଆମକୁ ସେଇ 1200 ଟଙ୍କା ଦେଲେ ଆମେ ସେତିକି ସବୁ ବଢ଼ିଆ କରି ସିଲେଇ କରିଦେବା ରକ୍ତ ବି ଟିକେ ବୋଇବନି ଆରାମରେ ନେଇକି ଯିବ ଜେନେରେ କାମ ହିସାବ ହେବ ମୋର ହାତ ବି କରିବ ଭାଇ 800 ଟଙ୍କା ନାଇଁ ନାଇଁ ତୁମେ ସେଇ ବାର୍ଗେନିଂ କର ଆମେ ଏଇଠି ସେଇ ଆଳୁ ଏହା ବିକ୍ରି କରିତେ ବସିଛୁ ଯଦି ପଇସା ଦେଇନି ତୁ ତାଙ୍କ ଚାରି ଦେଇପାରିବୁ କି ଘରେ ଦେଇକି ଡ୍ରାଇଭର ଆସିଲେ ଆଉ ଗୋଟେ ସେଟା ବି ଗୋଟେ ଶାନ୍ତି ଆଉ ଡ୍ରାଇଭରକୁ ତ ଘରେ ନେଇକି ଦେବୁ ନା ଏମାନଙ୍କୁ ବି ଏମାନଙ୍କୁ ବି ଦେବୁ ନା ଆଜ୍ଞା ଆମକୁ ଆମେ କାଟିବା ଭିଡ଼ିବା କାମ କରିବୁ ତୁ ମୋର ପିଜା ବାଟ ଲେଖିଦେବି ମଦ ଖାଇଥିବା ବେଳେ ଆଠ ଟଙ୍କା ପଇସା ପାଇବି ଯେ 10 ଲକ୍ଷ ପାଇବ ନା ଖାଲି କାଗଜ ଲେଖା କରିଦେବି ଡାକ୍ତର କିଛି ନା ଆଠ ଟଙ୍କା ପଇସା ଦିଅ ଟଙ୍କା ବି ପାଇବ ମୋର ଖିଆ ଦେଇ ମଦ ଖାଇଥିଲା ମଦ ଖାଇକି ବି ହେଇଥିଲା ମୋ ତାପରେ